ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆମର ଯେଉଁ ଜୟ ବନ୍ଦେ ମାତାରାମ ଗ୍ରୁପ୍ ଅଛି, ରାପକଣାରେ ବର୍ଷା ପାଗରେ କାଦୁଆ ହେଉଥିଲା, ଯେଉଁ ସ୍କୁଲ ପିଲାମାନଙ୍କୁ ଯିବା ଆଇବାଟା ଅସୁବିଧା ହେଉଥିଲା। ସେଥିପାଇଁ ଆମେ ଆସିକିନା ମାଟି ପକାଉଛୁ। ଯାହା ବି ହେବ, ଯେତିକି ଆମେ ସାହାଯ୍ୟ କରିପାରିବୁ, ସେତିକି ହିଁ କରିବୁ। ଆଉ ଦେଖିପାରୁଥିବେ, ସମସ୍ତେ ଆମର ଜୟ ବନ୍ଦେ ମାତାରାମ ଗ୍ରୁପ୍ର ମିଶିକି ଆସିଛୁ। ଆଉ ଅନ୍ୟ ଆଡ଼େ ଯେଉଁ ଆମର ଗାଡ଼ି ଭିଡ଼ିଓ ବି ଆପଣଙ୍କୁ ପକାଇଥିବି, ଗାଡ଼ିରେ ଆହୁରି ଯାଇଛନ୍ତି, ସିଆଡ଼ୁ ଫେରି ନାହାନ୍ତି ତ ଆମେ ରାପକୁଣାରେ ଏଇଟା ଟିକେ ମାଟି ପକାଉଛୁ। ଯିବା ଆଇବାଟା ସ୍କୁଲ ପିଲାମାନଙ୍କୁ ଟିକେ କାଦୁଅ ହେଉଥିଲା ତ ସେଥିପାଇଁ ବୋଲି। ଆମର ହେଲା ମୋର ପଞ୍ଚାୟତ ହେଲା ପିପଳପଦର ଜିପି, ପିପଳପଦର ଏମିତି ମିଶିକିନା ଆମେ ଗୋଟେ ଗ୍ରୁପ୍ ଅଛୁ, ଜୟ ବନ୍ଦେ ମାତାରାମ ଗ୍ରୁପ୍। ରାପକଣା, କୁଟୁଲି, ମିନାପାଇ, ତଳକୁଟିଙ୍ଗା ସବୁ ଏମିତି ଇଆଡ଼େ ନେବେ କୁମ୍ବିକୋଟା ତ କୁମ୍ବିକୋଟା, ତାପରେ ନାକଟି, ମାଣଦାର, ବିଜାଘାଟି, ସେକା, ଏମିତି ସବୁ ହେଇକିନା ଆମେ ଗ୍ରୁପ୍ କରିଛୁ, ଜୟ ବନ୍ଦେ ମାତାରାମ ଗ୍ରୁପ୍। ଆଉ ଯେଉଁଠି ବି ହେଲା ଅସୁବିଧା ହେଲେ ଆପଣମାନେ କମେଣ୍ଟ କରନ୍ତୁ, ଆମେ ଆସିବୁ। ନିହାତି ଭାବରେ ଆମେ ସାହାଯ୍ୟ କରିବୁ ଆପଣଙ୍କ ତରଫରୁ, ଆପଣ ବି ସାହାଯ୍ୟ ଆମକୁ କରିବେ। ସେ ଅନୁସାରେ ଆମେ ଆଜି ରାପକୁଣାରେ ଏମିତି ଥିଲା ବୋଲି ରାପକୁଣାରେ ଆସିକି କାମ ଟିକେ କରୁଛୁ। ଆଉ ମାଷ୍ଟରମାନେ ଏବେ ଆସିବେ, ମାଷ୍ଟରମାନେ ଯେଉଁଟା କହିବେ ଶୁଣିବେ। ଡାକିବାକୁ ଯାଇଛନ୍ତି। ଏଇଟା ଯେମିତିକି କମ୍ପ୍ଲିଟ୍ ହେଇଯିବ, ତାପରେ ହିଁ ସେମାନଙ୍କୁ ଡାକିବୁ ବୋଲିକରି ଭାବିକିନା। ସରିଲା ତ ସେଥିପାଇଁ ମାଟି ଦେଖନ୍ତୁ କାଟିକିନା ପକେଇଛୁ। ଯାଇଛନ୍ତି ଡାକିଣି ଯିବାକୁ। ଏ ଭାଇନା ହେଉଛନ୍ତି ଆମର ବିଜାଗାଡ଼ି ଭାଇନା, ସାଙ୍କା ଭାଇନା, ସିଆଡ଼େ ବି ଅଛନ୍ତି ଏ ଭାଇନା ମାନଙ୍କର ନାଁ ବି ସେତିକି। ଏବେ ନୂଆ ନୂଆ ଗ୍ରୁପ୍ରେ ଅଛୁ ତ ଯାହା ବି ହେବ ନାଁ ଯାକ ବି ଜାଣିନି ସେତିକି। ଆଉ ସବୁ ତ ଆମ ଚିହ୍ନ ପରିଚୟ ଲୋକ, ଆମ ଭାଇନା ମାନେ ସମସ୍ତେ ଦେଖିପାରୁଥିବେ। ଏଇଟା ହେଲା ଏମିତି, ଆପଣ ବି ମିଶି ପାରିବେ ଆମ ଗ୍ରୁପ୍ରେ ଆସିକିନା, କିଛି ଅସୁବିଧା ନାହିଁ। ଆଉ ଆପଣ ବି ସପୋର୍ଟ କରନ୍ତୁ ଆମକୁ। ଏମିତି ଆମେ ଆଗରେ ଯେଉଁଠି ବି ରୋଡ଼ ଖରାପ ଥିଲେ ବି ଆମେ ସେଠି ଯାଇକି ସାହାଯ୍ୟ କରିବା। ଏବେ ସାର୍ ଆସିଲେ, ସାର୍କୁ ଦେଖିପାରୁଥିବେ, ଡାକିବାକୁ ଯାଇଥିଲେ, ଆସିଲେ ସାର୍। ଯେଉଁ ମ୍ୟାଡ଼ମ୍ ବି ଅଛନ୍ତି ରାପକଣା ସ୍କୁଲରୁ ଡାକିଲୁ। ତାଙ୍କର ଆଡ଼ୁ କ'ଣ, ତାଙ୍କମାନଙ୍କୁ କେମିତି ଲାଗିଲା, ଚାଲନ୍ତୁ ଶୁଣିବା। ଜୟ ବନ୍ଦେ ମାତାରାମ। ଆଜି ଆମ ରାପକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜୟ ବନ୍ଦେ ଭାରତ ବନ୍ଦେ ମାତରମ୍ ସ୍ୱଚ୍ଛ ସେବା ସଂଘ ଆମ ସ୍କୁଲର ପରିସର ଭିତରେ ଏବଂ ରାସ୍ତାରେ ମାଟି ପକାଇ ସମତୁଲ କରୁଛନ୍ତି। ଆଉ ପିଲାମାନଙ୍କୁ ଯିବା ଆସିବା ପାଇଁ ବହୁତ ସୁବିଧା ହେଉଛି। ଏଇଟା ଆମ ପାଇଁ ବହୁତ ଗର୍ବ, ଗୌରବ। ଆଉ ଏଇ ପ୍ରକାର କାମ ଆଗକୁ କରିବେ ବୋଲି ମୁଁ ଆମର ଜୟ ବନ୍ଦେ ମାତରମ୍ ସଭ୍ୟ ସଭ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଅନ୍ୟ ସ୍କୁଲରେ ମଧ୍ୟ ଏମିତି ବହୁତ ଅସୁବିଧା ଗୁଡ଼ାକ ଅଛି, ଟିକେ ସମତୁଲ କରିବେ ବୋଲି ମୋର ଆଶା। ଧନ୍ୟବାଦ ସାର୍।